ମନେ ପଡ଼ନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ତଥା ଖ୍ୟାତନାମା ଭାଷା ପଣ୍ଡିତ ଲୋକସାହିତ୍ୟ ଗବେଷକ ବିଶିଷ୍ଟ ରମ୍ୟାର୍ଚ୍ଚନାକାର ଓ ପ୍ରାବନ୍ଧିକ ରାୟବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜ। 1874 ଆଜିର ଦିନରେ ସେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ଆଇନଜୀବୀ ହୋଇଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଥିଲା ଗଭୀର ଅଭିରୁଚି। 1901 ଉତ୍କଳ ସାହିତ୍ୟ ପତ୍ରିକାରେ ଗୋପାଳ ପ୍ରହରାଜଙ୍କ ପ୍ରଥମ ଲେଖା ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରକାଶିତ ହୋଇଥିଲା। ବିଶେଷ କରି ସେ ରଚନା କରିଥିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସାତ ଖଣ୍ଡରେ ବିଭକ୍ତ ହୋଇଛି। ଓଡ଼ିଆ ଶବ୍ଦର କୋଣାର୍କ ବୋଲି କୁହାଯାଉଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ 9503 ପୃଷ୍ଠା ରହିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ 1,85,000 ଶବ୍ଦର ଅର୍ଥ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଓ ଇଂରାଜୀରେ ଥିବା ବେଳେ ଶବ୍ଦର ଉଚ୍ଚାରଣ ଇଂରାଜୀରେ ଦିଆଯାଇଛି। ଏହି ଶବ୍ଦଗୁଡ଼ିକୁ ସଂଗ୍ରହ କରିବା ପାଇଁ ଗୋପାଳ ପ୍ରହରାଜଙ୍କୁ 7 ବର୍ଷ ସମୟ ଲାଗିଥିଲା। ସଂକଳନ ପ୍ରକାଶ ପାଇଁ ମୟୂରଭଞ୍ଜ ରାଜା ପ୍ରତାପଚନ୍ଦ୍ର ଭଞ୍ଜଦେବ ଅର୍ଥଦାନ କରିଥିବାରୁ ଏହି ଅଭିଧାନଟି ତାଙ୍କ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମାନୁସାରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି ରହିଥିଲା। ଭାଷାକୋଷ ବ୍ୟତୀତ ଉତ୍କଳ କାହାଣୀ ପ୍ରଥମ ଓ ଦ୍ୱିତୀୟ ଭାଗ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ମିଆଁ ସାହେବଙ୍କ ରୋଜନାମଚା, ଧୋରେ ବାଇଆ ଧୋ, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନୀ, ଆମ ଘରର ହାଲଚାଲ, ବାଇନାନୀଙ୍କ ବୁଜୁଳି, ବାଇଦାସଙ୍କ ଭଜନ ଓ ଶିଶୁଗୀତ, ଜେଜେବାପାଙ୍କ ଟୁଣିମୁଣି, ସ୍ୱପ୍ନରେ ରାଜଯୋଗ ଇତ୍ୟାଦି ହେଉଛି ଗୋପାଳ ପ୍ରହରାଜଙ୍କ ଉଲ୍ଲେଖନୀୟ ରଚନାବଳୀ। ଅନେକ ପ୍ରବନ୍ଧ, ଜୀବନୀ, ଚିଠି, ସମୀକ୍ଷା ଏବଂ ମୁଖବନ୍ଧର ଲେଖକ ଓ ସଂକଳକ ଭାବେ ଗୋପାଳ ଚନ୍ଦ୍ର ପ୍ରହରାଜ ସୁପରିଚିତ। 1945 ମଇ ମାସ 16 ତାରିଖରେ ଦୁନିଆରୁ ବିଦାୟ ନେଇଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ତେବେ ଓଡ଼ିଆ ଶବ୍ଦର କୋଣାର୍କ ବୋଲି କୁହାଯାଉଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା ଭାବରେ ସେ ପ୍ରତି ଓଡ଼ିଆଙ୍କ ପାଖରେ ଅମର ହୋଇ ରହିଛନ୍ତି। ଆଜି ତାଙ୍କର 150ତମ ଜୟନ୍ତୀରେ ଓଟିଭି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।